ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ 2025-26ର। ଆଜି ଆମେ ଡିସେମ୍ବର ମାସର ପୂରଣ କରିବା ଦେଖିବା। ଡିସେମ୍ବର ମାସ ଭାଷାର ରହିଛି କ୍ରମିକ ସଂଖ୍ୟା, ଦକ୍ଷତା, ଉପଦକ୍ଷତା, ଭାଷାର ଚାରିଖଣ୍ଡୀୟ ରୂପରେଖ, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ ରହିଛି ଏବଂ ପାର୍ଶ୍ୱରେ ତା'ର ଦକ୍ଷତା, ଉପଦକ୍ଷତା ଗୁଡ଼ିକ ଦେଇଛି। 1, 2, 3, 4 ହେଉଛି ରୋଲ୍ ନମ୍ବର। ଯେଉଁ ଶିକ୍ଷାର୍ଥୀମାନେ ଆମର ଦକ୍ଷତା, ଉପଦକ୍ଷତା ଗୁଡ଼ିକୁ ପାରଙ୍ଗମତାର ସହ ହାସଲ କରିଛନ୍ତି, ତାଙ୍କୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିଛେ। ଯେଉଁମାନେ ଦକ୍ଷତା ହାସଲରେ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି, ତାଙ୍କୁ ଆମେ ପ୍ଲସ୍ ଚିହ୍ନରେ ଚିହ୍ନିତ କରିଛେ ଏବଂ ଯେଉଁମାନେ ଦକ୍ଷତା ହାସଲ କରିପାରିନାହାନ୍ତି, ତାଙ୍କୁ ଆମେ ରେଡ୍ ଟ୍ରାଇଙ୍ଗଲ୍ ଚିହ୍ନରେ ଚିହ୍ନିତ କରିଛେ। ଟୋଟାଲ୍ ଆମର ଭାଷାର ଉପଦକ୍ଷତା 13ଟି ରହିଛି, ତେଣୁ ମୁଁ ଏଠି 13 ଲେଖି ନେଇଛି। ତାପରେ ଏଠି ଦେଖନ୍ତୁ ସଂକଳନ। ସଂକଳନରେ ଆପଣ ଦେଖିବେ, ପ୍ରଥମ ଉପଦକ୍ଷତାରେ କେହି ପିଲା ରେଡ୍ ଟ୍ରାଇଙ୍ଗଲରେ ନାହାନ୍ତି। ଜଣେ ପ୍ଲସ୍ ପ୍ରତୀକରେ ଏବଂ ତିନି ଜଣ ଷ୍ଟାର ପ୍ରତୀକରେ ଅଛନ୍ତି। ଏହିପରି ଭାବରେ ସବୁ ଉପଦକ୍ଷତା ଏଗନେଷ୍ଟରେ ଆମେ ବିଭିନ୍ନ ସିମ୍ବଲରେ କେତେ ଜଣ ଶିକ୍ଷାର୍ଥୀ ରହିଛନ୍ତି, ତାକୁ ମାର୍କିଂ କରିଦେବା ଏବଂ ଶେଷରେ ଟୋଟାଲ୍ କରିନେବା। ଆମର ଟୋଟାଲ୍ 11ଟି ରେଡ୍ ଟ୍ରାଇଙ୍ଗଲ ରହିଛି, 15ଟି ଆମର ପ୍ଲସ୍ ପ୍ରତୀକ ଏବଂ 26ଟି ଆମର ଷ୍ଟାର ପ୍ରତୀକ ରହିଛି। ତେଣୁ ଟୋଟାଲ୍ ଉପଦକ୍ଷତା 13 ଅଛି। ତେଣୁ 11 ବାଇ 13 କଲେ ଆମର ଆସିଲା 0.84। ତେଣୁ ଆମେ ଏଠି ଗୋଟିଏ ଶିକ୍ଷାର୍ଥୀଙ୍କୁ ନେବା। ତାପରେ 15 ବାଇ 13 କଲେ ଆସିଲା 1.15। ତେଣୁ ଜଣେ ଶିକ୍ଷାର୍ଥୀଙ୍କୁ ପ୍ଲସ୍ ପ୍ରତୀକରେ ନେବା। 26 ବାଇ 13 କଲେ 2 ଆସୁଛି। ତେଣୁ ଦୁଇ ଜଣ ପିଲାଙ୍କୁ ଆମେ ଷ୍ଟାର ପ୍ରତୀକରେ ଲେଖିବା। ଏହାକୁ ଆମେ ବର୍ତ୍ତମାନ ସମୀକ୍ଷାରେ ଲେଖିନେବା। ଦେଖନ୍ତୁ, ଇଏ ରହିଛି ସମୀକ୍ଷା। ଭାଷା ଜ୍ଞାନର ଚାରି ଖଣ୍ଡୀୟ ରୂପରେଖ, ଅର୍ଥାତ୍ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଲିଖନରେ ମୋର ଜଣେ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲରେ, ଜଣେ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଏବଂ ଦୁଇ ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ଏଠି ତଳେ ଦେଖନ୍ତୁ, ଆମେ ତାରିଖ ଲେଖିନେବା। ଯେହେତୁ ଏହା ଡିସେମ୍ବର ମାସ ପାଇଁ ରହିଛି, ତେଣୁ 22/12/2025 ଲେଖିନେବା। ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସ୍ୱାକ୍ଷର କରିନେବେ। ତାପରେ ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ମୋର ଚାରି ଅଛି, ତେଣୁ ମୁଁ ଚାରି ଲେଖିନେଇଛି। ଆପଣମାନଙ୍କ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷାର୍ଥୀ ତୃତୀୟ ଶ୍ରେଣୀରେ ଥିବେ, ଆପଣ ତାହାକୁ ଏଠି ଲେଖିନେବେ। ଇଏ ରହିଛି ଡିସେମ୍ବର ମାସର ଶିକ୍ଷଣ କୌଶଳ। ଏଠି ଭାଷା ଓ ସାକ୍ଷରତାର ବିକାଶର ଦିଗ ଚାରୋଟି, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ ରହିଛି ଏବଂ ଦକ୍ଷତା ଗୁଡ଼ିକ ଏଠି ଦେଇଛି। ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ଶ୍ରବଣ ବୋଧଗମ୍ୟତା, ଶୁଣିକରି ବୁଝିବା, ଅକ୍ଷର ମାତ୍ରା ଚିହ୍ନଟ, ଶବ୍ଦ ପଠନ, ପଢ଼ି ବୁଝିବା, ଶବ୍ଦ ଲିଖନ, ବାକ୍ୟ ଲିଖନ ଏବଂ ସୃଜନାତ୍ମକ ଲିଖନ। ଏଠି ଯେଉଁ ଶିକ୍ଷଣ କୌଶଳ ଗୁଡ଼ିକ ରହିଛି, ତାହାକୁ ଆପଣମାନେ ଡିସେମ୍ବର ମାସ ଶିକ୍ଷଣ କାର୍ଯ୍ୟରେ ବା ଶ୍ରେଣୀ ଶିକ୍ଷାଦାନ ସମୟରେ ନିଶ୍ଚୟ ଭାବେ ବ୍ୟବହାର କରିଥିବେ। ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା ପିଲାମାନେ ଆମର ଡିସେମ୍ବର ମାସରେ ଥିବା ସମସ୍ତ ଦକ୍ଷତା, ଉପଦକ୍ଷତା ଗୁଡ଼ିକୁ ଅତି ସହଜରେ ହାସଲ କରିପାରିବେ। ତାପରେ ଆମେ ଏଠି ଆଗାମୀ କାର୍ଯ୍ୟ ଯୋଜନାରେ ଲେଖିନେବା। ମାନ ନିର୍ଦ୍ଧାରଣ ଫଳାଫଳକୁ ଆଧାର କରି ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟକୁ ପାଠ ଯୋଜନାରେ ଅନ୍ତର୍ଭୁକ୍ତ କରିବେ ଓ ଆବଶ୍ୟକ ସ୍ଥଳେ ନିଜସ୍ୱ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ତାପରେ ରହିଛି, ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଜଟିଳ ଚିନ୍ତନ ଭିତ୍ତିକ କାର୍ଯ୍ୟ ଦେବି ଏବଂ ସହପାଠୀଙ୍କୁ ସହଯୋଗ କରିବାକୁ କହିବି। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଆଲୋଚନାରେ ସାମିଲ କରି ନିଜ ଭାଷାରେ କହିବା ପାଇଁ ସୁଯୋଗ ପ୍ରଦାନ କରିବି। ଅନୁଭୂତି, ଚିତ୍ର ଓ ପ୍ରସଙ୍ଗ ଆଧାରରେ ପିଲାମାନଙ୍କୁ ସ୍ୱାଧୀନ ଭାବେ ଲେଖିବା ପାଇଁ ପ୍ରୋତ୍ସାହିତ କରିବି। ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଶବ୍ଦ ଖେଳ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ନୂତନ ଶବ୍ଦର ବ୍ୟବହାର, ଗଳ୍ପ କଥନ, ଶବ୍ଦ ଖେଳ, ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ, କାର୍ଯ୍ୟ ପୁସ୍ତିକାର ବାରମ୍ବାର ଅଭ୍ୟାସ, ଶ୍ରୁତ ଲିଖନ ଆଦି ଶିକ୍ଷାଦାନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବି। ଏଠି ତଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସିଆର୍ସିସିଙ୍କ ସ୍ୱାକ୍ଷର ଏବଂ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ଏବେ ଦେଖନ୍ତୁ ଡିସେମ୍ବର ମାସର ଗଣିତ। ଏଠି ରହିଛି କ୍ରମିକ ସଂଖ୍ୟା, ଦକ୍ଷତା ଏବଂ ଉପଦକ୍ଷତା, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା। ଆପଣମାନେ ଦେଖୁଛନ୍ତି, ମାପ ସମ୍ବନ୍ଧୀୟ ଧାରଣାରେ ଚାରୋଟି ଉପଦକ୍ଷତା ଆମର ଅରେଞ୍ଜ କଲରରେ ହାଇଲାଇଟ୍ ହୋଇଛି। ସେଗୁଡ଼ିକ ହେଉଛି ଡିସେମ୍ବର ମାସର ଉପଦକ୍ଷତା। ତେଣୁ ଏହି ଉପଦକ୍ଷତା ଗୁଡ଼ିକୁ ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଥିବା ଏବଂ ତାହା ଏଗନେଷ୍ଟରେ କେଉଁ ପିଲା କେଉଁ ପ୍ରତୀକରେ ରହିଛନ୍ତି ଲେଖିନେବା। ଯେଉଁ ପିଲାମାନେ ଆମର ଦକ୍ଷତା ହାସଲ କରିବାରେ ଶିକ୍ଷକଙ୍କ ସାହାଯ୍ୟ ଆବଶ୍ୟକ କରୁଥିଲେ, ତାଙ୍କୁ ଆମେ ପ୍ଲସ୍ ଚିହ୍ନରେ ଚିହ୍ନିତ କରିଛେ ଏବଂ ଯେଉଁମାନେ ଦକ୍ଷତା ହାସଲ କରିପାରି ନାହାନ୍ତି, ତାଙ୍କୁ ଆମେ ରେଡ୍ ଟ୍ରାଇଙ୍ଗଲ୍ ଚିହ୍ନରେ ଚିହ୍ନିତ କରିଛେ। ଏଠି ରହିଛି ସଂକଳନ। ସଂକଳନରେ ପୁଣି ଆମର ରେଡ୍ ଟ୍ରାଇଙ୍ଗଲରେ ଜଣେ ପ୍ରଥମ ଉପଦକ୍ଷତାରେ ଏବଂ ତିନି ଜଣ ପ୍ଲସ୍ ପ୍ରତୀକରେ ରହିଛନ୍ତି। କେହି ବି ଆମର ଷ୍ଟାର ପ୍ରତୀକରେ ନାହାନ୍ତି। ଏହିପରି ଭାବରେ ପ୍ରତି ଉପଦକ୍ଷତା ପାର୍ଶ୍ୱରେ ତାର ସଂକଳନ ଲେଖିନେବା ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି, ମୋର ଜଣେ ଶିକ୍ଷାର୍ଥୀ ରହିଲେ ରେଡ୍ ଟ୍ରାଇଙ୍ଗଲରେ, ତିନି ଜଣ ପ୍ଲସ୍ରେ ଏବଂ ଷ୍ଟାରରେ କିଏ ନାହାନ୍ତି। ଏହାକୁ ଆମେ ସମୀକ୍ଷାରେ ବର୍ତ୍ତମାନ ଲେଖିନେବା। ଡିସେମ୍ବର ମାସରେ ଥିବା ସଂଖ୍ୟା ଜ୍ଞାନର ମାପ ସମ୍ବନ୍ଧୀୟ ଧାରଣା ଅନ୍ତର୍ଗତ ଉପଦକ୍ଷତାରେ ମୋର ଜଣେ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଏବଂ ତିନି ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ତାପରେ ତଳେ ଆମେ ତାରିଖ ଲେଖିନେବା, 22/12/2025। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ ଏବଂ ଏଠି ମୋଟ ପିଲା ସଂଖ୍ୟା ରହିବ। ଦେଖନ୍ତୁ, ଡିସେମ୍ବର ମାସରେ ଆମର ଯେଉଁ ଉପଦକ୍ଷତା ଗୁଡ଼ିକ ଅରେଞ୍ଜ କଲରରେ ହାଇଲାଇଟ୍ ହୋଇଥିଲା, ସେହି ଆଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ଆପଣମାନେ କିପରି କରିବେ, ତାହା ଏଠି ଭଲ ଭାବରେ ଦେଇଦେଇଛି। ମାପ ସମ୍ବନ୍ଧୀୟ ଧାରଣାର କିଲୋଗ୍ରାମ, ଗ୍ରାମ ସମ୍ବନ୍ଧରେ ଦର୍ଶାଇବାକୁ କିପରି କରିବେ, ଏଥିପାଇଁ ଆପଣମାନେ ଆମର କାର୍ଯ୍ୟ ପୁସ୍ତିକାର 137, 138 ପୃଷ୍ଠାର ସାହାଯ୍ୟ ନେବେ। ସେହିପରି କାର୍ଯ୍ୟ ପୁସ୍ତିକାର 14 ପୃଷ୍ଠା ଏବଂ ଲିଟର, ମିଲିଲିଟର ସମ୍ବନ୍ଧରେ ଦର୍ଶାଇବା ପାଇଁ ଜିକେ କିଟ୍ର କିପରି ପ୍ରୟୋଗ କରିବେ, ତାହା ଏଠି ଭଲ ଭାବରେ ଦେଇଛି। ଏଠି ରହିଛି ଆଗାମୀ କାର୍ଯ୍ୟ ଯୋଜନା। ମାନ ନିର୍ଦ୍ଧାରଣ ଫଳାଫଳକୁ ଆଧାର କରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟକୁ ପାଠ ଯୋଜନାରେ ଅନ୍ତର୍ଭୁକ୍ତ କରିବେ ଓ ଆବଶ୍ୟକ ସ୍ଥଳେ ନିଜସ୍ୱ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ପ୍ଲସ୍ ଏବଂ ରେଡ୍ ଟ୍ରାଇଙ୍ଗଲ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଭିବୃଦ୍ଧି ପାଇଁ ପିଲାଙ୍କୁ ମୌଖିକ ଭାବେ ଓଜନ ସମ୍ପର୍କିତ ତରଳ ଓ କଠିନ ପଦାର୍ଥ ଆଧାରିତ କିଛି ପ୍ରଶ୍ନ ପଚାରିବି। ଜିକେ କିଟ୍ରେ ଥିବା ସରଳ ନିକିତି ବ୍ୟବହାର କରି ବିଭିନ୍ନ ଜିନିଷର ଓଜନ ମାପ ପିଲାଙ୍କ ଦ୍ୱାରା କରାଇବି। କିଲୋଗ୍ରାମ ଓ ଗ୍ରାମକୁ ପରିବର୍ତ୍ତନ କରିବା ଶିଖାଇବି। ସେହିପରି ଲିଟର, ମିଲିଲିଟର ସମ୍ବନ୍ଧରେ ଆଲୋଚନା କରାଇବି ଓ ପରିବର୍ତ୍ତନ କରିବାକୁ ଦେବି। ତଳେ ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ସିଆରସିସିଙ୍କ ସ୍ୱାକ୍ଷର ଏବଂ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ତାପରେ ଏଠି ଦେଖୁଛନ୍ତି, ଡିସେମ୍ବର ମାସରେ ଆଉ ଗୋଟିଏ ଏକ୍ସଟ୍ରା ଫର୍ଦ୍ଦ ରହିଛି, ସଂକଳନ ଫର୍ଦ୍ଦ, ଯାହାକି ଭାଷା ଏବଂ ଗଣିତ ପାଇଁ ରହିଛି। ଏହି ଫର୍ଦ୍ଦଟିକୁ ଆମେ ବର୍ତ୍ତମାନ ପୂରଣ କରିବାନି। ଆମର ଏବେ ଯେଉଁ ଏମ୍ସିଏମ୍ ହେବ, ସେହି ଏମ୍ସିଏମ୍ରେ ଆମକୁ ଯାହା ସୂଚନା ମିଳିବ, ସେହି ଆଧାରରେ କରିବା। ମେ ବି ଆମକୁ ଏଫ୍ ଏ 2 ଏକ୍ଜାମ୍ର ଯେଉଁ ମାର୍କ ପିଲାମାନେ ରଖିଥିବେ, ସେହି ଦକ୍ଷତା ଉପଦକ୍ଷତା ଆଧାରିତ କାର୍ଯ୍ୟରେ, ସେହି ଦକ୍ଷତା ଉପଦକ୍ଷତାରେ ଥିବା ପ୍ରଶ୍ନରେ ପିଲାମାନେ କେତେ ନମ୍ବର ରଖିଛନ୍ତି, ସେହି ଆଧାରରେ ଆମକୁ ଏହି ଫର୍ଦ୍ଦଟିକୁ ପୂରଣ କରିବାକୁ ହୋଇପାରେ। ତେଣୁ ଯେତେବେଳେ ଆମକୁ ସୂଚନା ମିଳିବ, ଆମେ ସେତେବେଳେ ଏହି ଫର୍ଦ୍ଦଟିକୁ ପୂରଣ କରିବା। ଏବେ ଦେଖିବା ଆମ ପ୍ରଗତି ଆମ ପଦକ୍ଷେପ ଡିସେମ୍ବର ମାସ ପାଇଁ କ'ଣ ରହିଛି। ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ପାଇଁ ଅନୁଭୂତି, ଚିତ୍ର, ପ୍ରସଙ୍ଗକୁ ସ୍ୱାଧୀନ ଭାବେ ଲେଖିବାକୁ ପ୍ରୋତ୍ସାହିତ କରିବି। ସେହିପରି ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତି ପାଇଁ କିଲୋଗ୍ରାମ, ଗ୍ରାମ, ଲିଟର, ମିଲିମିଟର ଆଧାରିତ ସମସ୍ୟା ସମାଧାନ ସମ୍ପର୍କିତ କାର୍ଯ୍ୟ କରାଇବି। ଆପଣମାନେ ଦେଖୁଥିଲେ ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।